ଆଉ ତମ ମନକୁ କଷ୍ଟ ଦେବାକୁ ଚାହୁଁନି କିନ୍ତୁ ଏ ଜଙ୍ଗଲ ମଧ୍ୟରେ ତୁମେ ତମ ଜୀବନ ବଞ୍ଚେଇଛ ସେଇ ରାକ୍ଷସ କବଳ ମତେ ଉଦ୍ଧାର କରିଅଛ ସେଇ ସକାଶେ ତମ ପରିଚୟ ତ ଜାଣିପାରିବି ମୋ ପରିଚୟ ଠିକ ଅଛି ତୁ ଯଦି ଶୁଣିବୁ ମୋ ପରିଚୟ ମୁଁ ତତେ କହିଦେଉଛି ମୋ ପରିଚୟ ହଉଛି ମୁଁ ହଉଛି ଜଣେ ଏଇ ଜଙ୍ଗଲରେ ଚହଲ ପକାଉଥିବା 10 ଡକାୟତ ମାନେ ମୁଁ ଗୋଟେ ଆତଙ୍କବାଦୀ ଆଉ ଆତଙ୍କବାଦୀ ହେ ମଧ୍ୟ ମୁଁ କ'ଣ ତୁମ ପରି ଭଉଣୀର ଭାଇ ହେବା ଯୋଗ୍ୟ ହେବ? ଆରେ ସତରେ ତୁ ତମ ଭେଷକୁ ଯିଏ ମଧ୍ୟ ଦେଖେ ଭୟ ଭୂତ ଚାଲି ପଳେଇବେ ମୁଁ ମଧ୍ୟ ତୁମକୁ ପ୍ରଥମ ଥର ଦେଖିବାରୁ ଭାରି ଭୟ କରୁଥିଲି କିନ୍ତୁ ସେଇ ରାକ୍ଷସ କବଳ ଉଦ୍ଧାର ହେବା ପାଇଁ ମୁଁ ତମକୁ ସାହାଯ୍ୟ ମାଗିଲି ମତେ ସାହାଯ୍ୟ କଲ ମୋ ଜୀବନ ବଞ୍ଚାଇଲ ମତେ ଲାଗୁଛି ତମେ ଜଣେ ନିଶ୍ଚୟ ଭଲ ମଣିଷଟେ ଥିବ ତମେ ଯଦି ନିଜେ ଚାହିଁବ ତାହେଲେ 10 ଡକାୟତ এই আতঙ্কবাদীরা বিরোধীটা নিশ্চয় ছাড়িପାରିବ ମୁଁ କୌଣସି ପରିସ୍ଥିତିରେ ବି ମୋର 10 ଡକାୟତ ମୁଁ ଆତଙ୍କବାଦୀ ଛାଡ଼ିପାରିବିନି କାହିଁକି ଛାଡ଼ିପାରିବନି କାହିଁକି ନା ମୁଁ ଚାହେଁ ଏହାର ମାଧ୍ୟମରେ ଗୋଟେ ପ୍ରତିଶୋଧ ତମ ଜୀବନରେ ପୁଣି ପ୍ରତିଶୋଧ ଅଛି ଆଉ ସେଇ ପ୍ରତିଶୋଧର ନିଆଁ ଏବେ ମୋ ଛାତି ଭିତରେ ହତ ହୋଇ ଚାଲୁଛି ଆରେ ଭାଇ ତମ ହାତରେ ଖଣ୍ଡିଆ ହେଇଯାଇଛି ହଁ ସେଇ ରାକ୍ଷସ ସହିତ ଯୁଦ୍ଧ କଲା ବେଳେ এই ଖଣ୍ଡିଆ ହେଇଯାଇଥିବ ଦିଅ ଭାଇ ତମେ ସେ ଖଣ୍ଡିଆ ହାତଟା ଦିଅ ମୁଁ ଲୁଗା ଖଳିକ ବାନ୍ଧି ଦିଅ ଭାଇ ତମେ ସେଇ ଖଣ୍ଡିଆ ହାତଟା ଦିଅ ଭାଇ ଝଡ଼ି ପଡୁଛି ଏରେ ତମ ହାତଟା ଦେଉନା କାହିଁକି ବାଗୁଲେ ରକ୍ତ ଝଡ଼ି ପଡୁ ତୋର ସେ ଗୁଲିରେ ଗୋଟେ କଟା ଦାଗ ଚିହ୍ନ ନାଇଁ ଭାଇ এইটা କାଚ ନୁହଁ এই ଚିହ୍ନଟା ନା ମୁଁ ପିଲାଟି ଦିନରେ ଏମିତି ଖେଳୁ ପଡ଼ିଗଲି ତ ଏ ପିଲାଟି ଦିନରୁ ଏ ଚିହ୍ନଟା ରହିଯାଇଛି ନାଇଲୋ ତ ମିଛ କହୁଛ ମତେ ତ ସେମିତି କିଛି ଲାଗୁନି ସେଇଟା ଗୋଟେ ଦେଖାଯାଉଛି ହୁଏତ ଗୋଟେ କଟା ଦାଗ ଚିହ୍ନ ଏଇଟା ଗୋଟେ କଟା ଦାଗ ଚିହ୍ନ କିନ୍ତୁ ଏଇ କଟା ଦାଗ ଚିହ୍ନ ରହସ୍ୟ ମତେ କିଛି ପଚାରନି କାହିଁକି ପଚାରିବିନି ଲୋ କାହିଁକି ନା এই কটা দাগ চিহ্নের কথা মনে পড়িগলে মতে ভারি কষ্ট হয় মু জমারু সহি পারেনি তো সহি পারিব আর কহিবি পারিব কাহিঁকি না মা তোতে এই মুহূর্তে সেই রাক্ষস বলর উদ্ধার করিଅছে মা তোতে আছি ধন জন টঙ্কা কিছু মাগুনি লো মাগুছি তো কেবল তোর সেই গুলির কটা দাগ রহস্যর কাহানি আরে সতরে তো এই জঙ্গল মধ্যে তুমি তম জীবন বঞ্চাইছ মো ইজ্জত বঞ্চাইছ মু তো তোমাকে এଠି কিছু যাই পারিবিনি এতে বাধ্য যেহেতু করুছ এই কটা দাগ চিহ্নর রহস্য জানিবা পাই তাহলে কহি দেউছি শুণ ভাই এই কটা দাগ চিহ্নর কাহিনী সেই মোর অতীতর বাণী ହସୁଥିଲା ମୋ ସଂସାର ଏମିତି ଖୁସିରେ ଦିନେ କରି ଜାମ ପାଟି ଯାଏ ସେ କଥା କହିଲେ ମନେ ହସୁଥିଲା ମୋ ସଂସାର ଏମିତି ଖୁସିରେ
জানো চিহ্ন রয়ে ফিরে যায় মনে ଶୁଣିଲ ଶୁଣିଲ ତମେ ସେଇ ମୋର ଅତୀତର କାହାଣୀ ସେଇ ମୋର ଦୁଃଖ ଭରା ବାଣୀ ଶୁଣିଲି ସାପ ଶୁଣିଲି ହେଲେ ତୋ ନାଁ ମୋ ନାଁ ହେଉଛି ରାକ୍ଷୀ କହିଲୁ ଆଉ ଥରେ କହିଦେ କହିଲି ପରା ମୋ ନାଁ ହେଉଛି ରାକ୍ଷୀ ଆଉ ଥରେ କହିଦେ ମୋ ନାଁ ହେଉଛି ରାକ୍ଷୀ ଆଉ ବାପା ରାଜା ମିତ୍ରାସେନ ହେଲେ ମୋ ବାବାଙ୍କ ନାଁ ଜାଣିଲ କେମିତି ମହାରାଣୀ ଶାନ୍ତିଲତା ହେ ଭଗବାନ ଏତେ ଦିନ ପରେ ଏତେ ବର୍ଷ ପରେ ଆଜି ମୋ କର୍ଣ୍ଣଟା ଶୁଣିବାକୁ ପାଉଛି ମୋ ମା ବାପାଙ୍କ ନାଁ ହେଲେ ଭାଇ କିଏ ତୁମେ ଏ ଜଙ୍ଗଲରେ ବୁଲୁଥିବା ମଣିଷ ମୋ ମା ବାପାଙ୍କ ନାଁ ଜାଣିଲ କେମିତି এই ଜଙ୍ଗଲରେ ବୁଲୁଥିବା ମଣିଷର ପରିଚୟ ଶୁଣି ବୋଲ ମୁଁ ତମ ପରିଚୟ ଜାଣିବାକୁ ଚାହୁଁଛି ମୋ ପରିଚୟ ହଉଛି ମହତ ହତପକା ଭାଇ ତପ ଭାଇ ସତରେ ମୁଁ ବିଶ୍ୱାସ କରିପାରୁନି ଯେ ମୋ ବଡ଼ ଭାଇଟା ମୋ ଆଖି ଆଗରେ ଛିଡ଼ା ହେଇଛି ବୋଲି ଏତେ ଦିନ ଧରି ଏତେ